ଗାୟକ ଶେଖର ଜଗନ୍ନାଥ ବେହେରାଙ୍କ ଶ୍ରଦ୍ଧାଞ୍ଜଳି ସଭା। ବିଶିଷ୍ଟ ଗାୟକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଗାୟକ ଶେଖର ଜଗନ୍ନାଥ ବେହେରାଙ୍କ ଏକାଦଶ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ବୁଧବାର ଅନୁଷ୍ଠିତ ହୋଇଯାଇଛି। କମ୍ରେଡ୍ ଶଶିଭୂଷଣ ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସ୍ମୃତି ସଭାରେ ରାଜନୀତି, ସାହିତ୍ୟ, ସଂସ୍କୃତି ଓ ପାଲା ଜଗତର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇ ସ୍ୱର୍ଗତ ବେହେରାଙ୍କ ସ୍ମୃତିଚାରଣ କରିଥିଲେ। ସଭାରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ପୂର୍ବତନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ବିଜେପି ନେତା ନୃସିଂହ ସାହୁ, ବ୍ଲକ ବିଜେଡି ସଭାପତି ପୀତବାସ ଗୋଛାୟତ, କଂଗ୍ରେସ ନେତା ନଳିନୀ ମହାନ୍ତି, ବିଶିଷ୍ଟ ଶିଳ୍ପପତି ମହେଶ୍ୱର ସ୍ୱାଇଁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏଥିସହ ବିଭିନ୍ନ ଅଞ୍ଚଳରୁ ବହୁ ପାଲା ଗାୟକ, କଳାକାର, ସାହିତ୍ୟ ପ୍ରେମୀ ଓ ସାଧାରଣ ଲୋକ ଉପସ୍ଥିତ ରହି ସ୍ୱର୍ଗତ ବେହେରାଙ୍କ ପ୍ରତି ଶ୍ରଦ୍ଧା ଅର୍ପଣ କରିଥିଲେ। ସ୍ୱର୍ଗତ ଜଗନ୍ନାଥ ବେହେରା ଓଡ଼ିଶାର ପାଲା ପରମ୍ପରାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ନିଜର ସୁମଧୁର କଣ୍ଠ, ଶାସ୍ତ୍ରୀୟ ଜ୍ଞାନ, ତର୍କପୂର୍ଣ୍ଣ ଉପସ୍ଥାପନା ଓ ସରଳ ଭାଷାରେ ପାଲା ପରିବେଷଣ ମାଧ୍ୟମରେ ସେ ଦର୍ଶକଙ୍କ ମନ ଜିଣିଥିଲେ। ଦୀର୍ଘ ସମୟ ଧରି ପାଲା କଳାକୁ ଲୋକପ୍ରିୟ କରିବା ସହ ଏହି ପାରମ୍ପରିକ କଳାର ସୁରକ୍ଷା ଓ ପ୍ରସାରରେ ତାଙ୍କର ଅବଦାନକୁ ସଭାରେ ଉପସ୍ଥିତ ବକ୍ତାମାନେ ସ୍ମରଣ କରିଥିଲେ। ଏକାଦଶ ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ବେହେରାଙ୍କ ଜୀବନ, କଳା ସାଧନ ଓ ସାମାଜିକ ଅବଦାନ ସମ୍ପର୍କରେ ବକ୍ତାମାନେ ଆଲୋଚନା କରିବା ସହିତ ସ୍ୱର୍ଗତ ବେହେରାଙ୍କୁ ମରଣୋତ୍ତର ଭାବେ ପଦ୍ମଶ୍ରୀ ଉପାଧି ପ୍ରଦାନ ପାଇଁ ଦାବି କରିଥିଲେ। ଏରସମାର ଶାନ୍ତିଲତା ସାହୁଙ୍କ ସହିତ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ସୋନମ ନ୍ୟୁଜ୍। ଭାବରେ ତାଙ୍କୁ ମରଣୋତ୍ତର ପଛେ ହଉ ପଦ୍ମଶ୍ରୀ ଉପାଧି ପ୍ରଦାନ କରାଯାଉ, ତାହେଲେ ପାଲା ଓଡ଼ିଶାର ଏକ ବିଶ୍ୱ ବିଶ୍ରୁତ ଗରିମାମୟ କଳା ହିସାବରେ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ନିଜର ସୁନାମ ପ୍ରମାଣିତ କରିପାରିବ। ଆଉ କହୁଥିଲେ, ଯଦି ଏକ ସାର୍ବଜନୀନ ଛକ ଜାଗାରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରି ପ୍ରତିବର୍ଷ ତାଙ୍କର ଶ୍ରାଦ୍ଧୋତ୍ସବରେ ସେଇ ଜାଗାରେ ଏଇଭଳି ଭାବରେ ଆମେ ତାଙ୍କୁ ଶ୍ରଦ୍ଧା ସୁମନ ଜ୍ଞାପନ କରିପାରନ୍ତେ, ଭଲ ହୁଅନ୍ତା। ସେଥିପାଇଁ ଯଦି ଆପଣମାନେ ଉଦ୍ୟମ କରିବେ, ପରିବାର ତରଫରୁ ଆମ ଏଇ ଆଞ୍ଚଳିକ ଯୋଉ ଅନୁଷ୍ଠାନ ମାନେ ଏ କାର୍ଯ୍ୟକୁ ସମାହିତ କରିବା ପାଇଁ କି ଅଣ୍ଟା ଭିଡ଼ିଛନ୍ତି, ଆଉ ସେଥିପାଇଁ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲାଗାୟକ ପରିଷଦର ସଭାପତି ହିସାବରେ ମୁଁ ମଧ୍ୟ ସଭ୍ୟମାନଙ୍କ ସମସ୍ତଙ୍କ ସଦସ୍ୟ ସଦସ୍ୟଙ୍କ ତରଫରୁ ଜବାବ ଦଉଛି, ଯାହା ପ୍ରତିମୂର୍ତ୍ତି ପାଇଁ ଖର୍ଚ୍ଚ ହବ ତାର ସିଂହ ଭାଗ ନିଶ୍ଚିତ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲାଗାୟକ ପରିଷଦ କରିବ। ତାର